ନମସ୍କାର, ଆପଣଙ୍କୁ ଯୋଗଶକ୍ତି କାର୍ଯ୍ୟକ୍ରମ ଆଜି ସ୍ୱାଗତ ଜଣାଉଛି। ଆଜିର ସୁନ୍ଦର ଉପାୟ, ଆଜିର ନୂଆ ଚିନ୍ତନ ନେଇ ମୁଁ ଆପଣଙ୍କ ଆଗରେ ପ୍ରସ୍ତୁତ। ଆଜି ଆମେ ଜାଣିବା ସେହି ପରମ ପବିତ୍ର ଗାୟତ୍ରୀ ମହାମନ୍ତ୍ରର ଅନ୍ୟ ଏକ ଉପାୟ। ଗାୟତ୍ରୀ ମହାମନ୍ତ୍ରର ଅନ୍ୟ ଏକ ଉପାୟ ଜାଣିବା ପୂର୍ବରୁ ଗୋଟେ ଛୋଟିଆ ଆଲୋକପାତ କରିବି ଆପଣମାନଙ୍କ ଆଗରେ। ଆଜିର ଏଇ ସମାଜରେ ବହୁତ ମନୁଷ୍ୟ ଅଛନ୍ତି, ଯାହାଙ୍କର ସନ୍ତାନ ନାହିଁ ବା ସନ୍ତାନ ହେଇପାରୁନି କୌଣସି କାରଣବଶତଃ। ଯେଉଁମାନଙ୍କର ବୈବାହିକ ଜୀବନ, ବିବାହ ଜୀବନ, ବିବାହ ସରିଲାଣି, କିନ୍ତୁ ତାଙ୍କର ଦୀର୍ଘ ଦିନ ଧରି ସନ୍ତାନ ହେଉନାହିଁ। ଚିନ୍ତା କରନ୍ତୁ ନାହିଁ, ସବୁ ସମସ୍ୟାର ସମାଧାନ, ସବୁ ସମସ୍ୟାର ସରଳ ସମାଧାନ ନେଇ ମୁଁ ଆପଣଙ୍କ ଆଗରେ ଆଜି ପ୍ରସ୍ତୁତ ହେଇଛି। ଯେଉଁମାନେ ଦେଖୁଛନ୍ତି ଏବଂ ଯେଉଁମାନେ ମୋତେ ଫଲୋଅପ୍ କରୁଛନ୍ତି, ସେମାନେ ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ଅସୁବିଧା ଅଛି, ସେମାନଙ୍କୁ ସେୟାର କରନ୍ତୁ, ଜାଣନ୍ତୁ। ମୁଁ ଆଜି ନିଜର ଇଚ୍ଛା ଶକ୍ତି ଏବଂ କହିବି ଯେ ବାସ୍ତବିକ ଗାୟତ୍ରୀ ମହାମନ୍ତ୍ରରେ ଏମିତି ଗୋଟେ ମନ୍ତ୍ର, ଯେଉଁଥିରେ କି ସବୁ କାର୍ଯ୍ୟକୁ ଆମେ ସମ୍ଭବ କରିପାରିବା। ଗାୟତ୍ରୀ ମହାମନ୍ତ୍ର, ଆପଣ ଗାୟତ୍ରୀ ମହାମନ୍ତ୍ର ଯେଉଁମାନଙ୍କର ନିଃସନ୍ତାନ, ଯେଉଁମାନଙ୍କର ସନ୍ତାନ ନାହିଁ, ସନ୍ତାନ ସୁଖରୁ ବଞ୍ଚିତ ଅଛନ୍ତି, ସେଇମାନଙ୍କ ପାଇଁ। କାରଣ ସମାଜରେ ନିଜର ବଂଶ ରକ୍ଷା, ନିଜର ପରମ୍ପରାକୁ ବଜାଇ ରଖିବା ପାଇଁ ହେଲେ ସୃଷ୍ଟିର ସଂରଚନା ନିହାତି ଆବଶ୍ୟକ। ସମାଜରେ ରହିବା ପାଇଁ ହେଲେ ଗୋଟେ ସନ୍ତାନ ନିହାତି ଆବଶ୍ୟକ ଗୋଟେ ମନୁଷ୍ୟ। ତ ମନ ଦୁଃଖ କରିବାନି। ଏଇ ପ୍ରତିକାରଟି ସୁନ୍ଦର ପ୍ରତିକାର, ଯେଉଁ ପ୍ରତିକାରଟି ଆପଣ ନିଜ ଜୀବନରେ ପ୍ରୟୋଗରେ ଆଣନ୍ତୁ ଏବଂ ନିଜକୁ ସମାଜର କୁତ୍ସାରଟନା, ସମାଜର ନିନ୍ଦାଠୁ ବଞ୍ଚି ଯାଆନ୍ତୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ମହା ଉପାୟ ଏବଂ ପ୍ରତିକାର। ପ୍ରତିକାରଟି ହେଲା ଗାୟତ୍ରୀ ମହାମନ୍ତ୍ର ମାଧ୍ୟମରେ ସନ୍ତାନର ପ୍ରାପ୍ତି। ଆପଣଙ୍କୁ ଗାୟତ୍ରୀ ସବୁ ଦେବେ, ଧନ, ଜନ, ସନ୍ତାନ, ସମ୍ମାନ ସବୁ ମିଳିବ। ତ ଆସନ୍ତୁ ଜାଣିବା ସେହି ଗାୟତ୍ରୀ ମହାମନ୍ତ୍ରର ବିଧି ଏବଂ କିଭଳି ଭାବରେ ଆପଣ ନିଜ ଜୀବନରେ ପ୍ରୟୋଗ କରିପାରିବେ। ପ୍ରଥମ କଥା, ଗାୟତ୍ରୀ ମନ୍ତ୍ରଙ୍କୁ ମନ୍ତ୍ର ସମସ୍ତଙ୍କୁ ଜଣାଅଛି, ସମସ୍ତେ ବି ଜାଣିଛନ୍ତି। ସେହି ଗାୟତ୍ରୀ ମନ୍ତ୍ରର କିଛି ପରିବର୍ତ୍ତନ କରିବାନି, ଯେମିତି ସେମିତି ରହିବ ମନ୍ତ୍ର। ଓମ୍ ଜଂ ହ କ୍ଷ ୟ ଲ ଜ ୟ ଜ, ଯେଉଁ ଶବ୍ଦ ଅଛି, ଜଂ ବୀଜ ମନ୍ତ୍ର, ଜଂ ଜଂ ଯେଉଁ ବୀଜ ମନ୍ତ୍ରଟି ଆପଣ ଲଗେଇବେ, ଓମ୍ ଜଂ ଭୂର୍ଭୁବସ୍ୱଃ ତତ୍ସବିତୃବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ଜଂ ଓମ୍। ଏଇ ଜଂ ବୀଜ ମନ୍ତ୍ରଟିକୁ ଆପଣ ଗାୟତ୍ରୀ ମହାମନ୍ତ୍ରରେ ସମ୍ଫୁଟ ଦେଇ ଯଦି ଜପ କରନ୍ତି, ବିଧି କେମିତି କରିବେ ଏବଂ କେବେ କରିବେ? ପତି ପତ୍ନୀ ଯେଉଁମାନଙ୍କର ସନ୍ତାନ ନାହିଁ, ସେମାନେ ଧଳା ବସ୍ତ୍ର ପିନ୍ଧି ଗୁରୁବାର ଦିନ ଧଳା ବସ୍ତ୍ର ପିନ୍ଧିବେ, ଶ୍ଵେତ ବସ୍ତ୍ର ଧାରଣ କରିବେ। ଗୁରୁବାର ଦିନ ପତି ପତ୍ନୀ ନିଜକୁ ପବିତ୍ରୀକରଣ କରି ଗାୟତ୍ରୀ ମାଙ୍କର ବରଦା ଦାୟିନୀ ମୂର୍ତ୍ତି ବା ଚିତ୍ର ସାମ୍ନାରେ ଏଇ ଜଂ ବୀଜ ମନ୍ତ୍ର ସମ୍ଫୁଟ ଲଗାଇ ଗାୟତ୍ରୀ ମନ୍ତ୍ରକୁ ଜପ କରିବା ଆରମ୍ଭ କରିବେ। ଦେଖନ୍ତୁ, ଭାରତୀୟ ପରମ୍ପରା ନିଷ୍ଠା, ଆସ୍ଥା ଏବଂ ବିଶ୍ୱାସରେ ପରିପୂର୍ଣ୍ଣ। ଏ ପ୍ରୟୋଗଟି ଶାସ୍ତ୍ରୀୟ ପ୍ରୟୋଗ। ଏ ପ୍ରୟୋଗ ମାଧ୍ୟମରେ ସଫଳତା ଲାଭ କରିଛନ୍ତି ମଧ୍ୟ। ଆଜିକି ନୂଆ ନୁହେଁ, ଏଗୁଡ଼ା କେବଳ ଶାସ୍ତ୍ର ନିହିତ ଜିନିଷ ଏବଂ ଆପଣ ପ୍ରୟୋଗରେ ଆଣନ୍ତୁ। ଜଂ ବୀଜ ମନ୍ତ୍ର ଓମ୍, ଆଉ ଥରେ ମୁଁ କହି ରଖୁଛି, ଓମ୍ ଜଂ ଭୂର୍ଭୁବସ୍ୱ ତତ୍ସବିତୃବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ଜଂ ଓମ୍। ଆପଣ ଏହି ମନ୍ତ୍ରକୁ 108 ଥର କଣ୍ଟିନ୍ୟୁ ଗୋଟେ ଭଲ ବାର କିମ୍ବା ତିଥି, ନକ୍ଷତ୍ର ଯେକୌଣସି ଦେଖନ୍ତୁ। ନହେଲେ ଗୁରୁବାର ଦିନ ଏହାକୁ ଆରମ୍ଭ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଗୋଟେ ମାଙ୍କର କୃପା ହେଲେ ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ ଏବଂ ଆପଣ ନିଜ ଜୀବନର ସେଇ ସନ୍ତାନ, ଯେଉଁ ଆପଣ ସନ୍ତାନର ଅଭାବ ଅଛି, ତାହା କଟିଯିବ। ମା ଗାୟତ୍ରୀ ଆପଣଙ୍କ ଉପରେ କୃପା କରିବେ। ତ ଯେଉଁମାନେ ନିଃସନ୍ତାନ ଅଛନ୍ତି, ୟାକୁ ପ୍ରୟୋଗ କରନ୍ତୁ। ଯଦି ଅଧିକରୁ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ସଠିକ୍ ଭାବରେ ବୁଝେଇଦେବି। ଆଜି ପାଇଁ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିନ୍ ଦୁଃଖ ଭାଗ ଭବେତ୍। ଜୟ ଗୁରୁଦେବ।